ପ୍ଲସ୍ ଟୁ କଳା, ବିଜ୍ଞାନ, ବାଣିଜ୍ୟରେ ପରୀକ୍ଷା ଦେଇଥିବା ଏ ବର୍ଷର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ Council of Higher Secondary Education Odisha ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଚାଲନ୍ତୁ ଦେଖିବା ନୋଟିସ୍ଟି କ'ଣ ରହିଛି, ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଯେତେବେଳେ ବି ଆସିବ, ତୁମର ସିଏଚ୍ଏସ୍ଇ ପକ୍ଷରୁ ହେଉ ବା ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ହେଉ, ଆପଣଙ୍କ ପାଖରେ କିଛିଟା ସେକେଣ୍ଡରେ ସେଇଟା ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ ରହିଛି ନୋଟିସ୍ଟି। ଦେଖ, ନୋଟିସ୍ଟି କେବେ ପବ୍ଲିଶ ହେଇଛି ନା 22/5/2026। 22 କାହା ପାଖରୁ ଆସିଛି? The Controller of Examination, CHSE, Odisha, Bhubaneswar. ତ ଯେଉଁ ସଂସ୍ଥା ତୁମର ଏକ୍ଜାମକୁ କଣ୍ଡକ୍ଟ କରୁଛି, କଣ୍ଟ୍ରୋଲ କରୁଛି, ଚେକିଂ କରୁଛି, ରିଜଲ୍ଟ ପବ୍ଲିଶ କରୁଛି, ସେ ସଂସ୍ଥା ପଠେଇଛି। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ କାହା ପାଖକୁ ପଠେଇଛି? To the principals, head masters and head mistresses of all higher secondary school affiliated by to CHSE. ଅର୍ଥାତ୍ ସିଏଚ୍ଏସ୍ଇ ଅଣ୍ଡରରେ ଥିବା ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ପାଖକୁ ନୋଟିସ୍ଟି ଆସିଛି। କ'ଣ ପାଇଁ ଆସିଛି ନା ଦେଖନ୍ତୁ, submission of discrepancy if found in the internal marks of annual higher secondary school examination 2026। ଯେଉଁ ବି ପିଲାମାନଙ୍କର ପ୍ଲସ୍ ଟୁ ଯେଉଁ ଡିଜିଟାଲ୍ ମାର୍କସିଟ୍ ଅଛି, ସେଥିରେ ଯଦି କିଛି ତ୍ରୁଟି ରହିଯାଇଛି, ତାହାର ସଂଶୋଧନ ପାଇଁ। ଅର୍ଥାତ୍ ତୁମେ ଷ୍ଟୁଡେଣ୍ଟମାନେ ଏବେ ତୁମେମାନେ ସମସ୍ତେ ରିସେଣ୍ଟଲି ଦେଖିଥିବ ଯେ ରେଭେନ୍ସା ଉଚ୍ଚ ବିଦ୍ୟାଳୟ କଟକର ଏକ ଛାତ୍ରଙ୍କର କ'ଣ ହେଇଛି ନା ତାଙ୍କର ଯେଉଁ ଇଂଲିଶ ସବଜେକ୍ଟ ଅଛି, ସେହି ଇଂଲିଶ ସବଜେକ୍ଟରେ ଟୋଟାଲ୍ 100 ମାର୍କ, ତାଙ୍କୁ ସବଜେକ୍ଟ ଫୁଲ୍ ମିଳିଛି। ଫୁଲ୍ରୁ ଆହୁରି ପୁଣି 2 ମାର୍କ ଏକ୍ସଟ୍ରା ମିଳିଛି। ଟୋଟାଲ୍ ତାଙ୍କର 100ରୁ 102 ମାର୍କ ଆସିଥିଲା। ତ ହେଇପାରେ ଏଇଟା କ'ଣ ଇଣ୍ଟରନେଟ୍ର କ'ଣ ଏରର୍ ଯୋଗୁଁ ହେଇପାରିଥାଏ ବା ଯେକୌଣସି କାରଣରୁ ଏଇଟା ହେଇଛି। ସେଗୁଡ଼ିକର ସଂଶୋଧନ ପାଇଁ ନୋଟିସ୍ଟି ପଠାଇଛନ୍ତି ସିଏଚ୍ଏସ୍ଇ ଓଡ଼ିଶା। କାହା ପାଖକୁ? ସବୁ ପ୍ରିନ୍ସିପାଲ୍ମାନଙ୍କ ପାଖକୁ। ଚାଲନ୍ତୁ ଦେଖିବା କ'ଣ ରହିଛି ସବଜେକ୍ଟ। ଦେଖନ୍ତୁ, in inviting a reference on the subject cited above, I am directed to inform you that you are requested to submit discrepancy, if any, found in internal mark sheet of the student of your institution who have appeared in the annual higher secondary examination 2026 to the Controller of Examination through the email within the 2 days on receipt of this letter. Please ignore if it is already submitted. ତ ଦେଖନ୍ତୁ କ'ଣ ରହିଲା, ବୁଝାଉଛି ନା କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ କ'ଣ କହିଛନ୍ତି ନା ପ୍ରତ୍ୟେକ ଯେଉଁ ପ୍ରିନ୍ସିପାଲ୍ମାନଙ୍କୁ କହିଛନ୍ତି ଯେ ତୁମର ଯେଉଁ ଇନଷ୍ଟିଟ୍ୟୁଟ୍ରୁ, ତୁମ ଇନଷ୍ଟିଟ୍ୟୁଟ୍ରୁ ଯେଉଁ ବି ଷ୍ଟୁଡେଣ୍ଟ ମାନେ ପଢ଼ିଥିଲେ, ଯଦି ସେମାନଙ୍କର ପରୀକ୍ଷା ଡିଜିଟାଲ୍ ମାର୍କ ସିଟ୍ରେ ସେମାନଙ୍କ ନେମ୍ ହଉ, ନେମ୍ର କୌଣସି ଲେଟର୍, ସେମାନଙ୍କ ପ୍ୟାରେଣ୍ଟସ୍ଙ୍କ ନେମ୍ ହଉ ବା ଏନି ମାର୍କ ସିଟ୍ରେ ଯେକୌଣସି ଏରର୍ ଅଛି ବା ତ୍ରୁଟି ଅଛି, ସେଇଟା ପାଇଁ ସଂଶୋଧନ ପାଇଁ 2 ଦିନ ଭିତରେ କ'ଣ ସିଏଚ୍ଏସ୍ଇଙ୍କ ଇମେଲକୁ ତୁମେ ପଠାଅ, ଗୋଟେ ଆପ୍ଲିକେସନ୍ ପଠାଇବ। ସେ ପିଲାଙ୍କ କ'ଣ ଇନଫର୍ମେସନ୍ ନେଇକି ସିଏଚ୍ଏସ୍ଇକୁ ପଠାଇବ। This may be treated as a most urgent. ଆଉ ଏଇଟା ମୋଷ୍ଟ ଅର୍ଜେଣ୍ଟ ଅଛି। କ'ଣ ପାଇଁ ଏଇଟା ଅର୍ଜେଣ୍ଟ? ଦେଖ ପିଲାମାନେ, କ'ଣ ପାଇଁ ନୋଟିସ୍ ବାହାରିଲା ନା ଯେଉଁ ତୁମେମାନେ କହିଥିଲି ରେଭେନ୍ସାର ସେଇ ପିଲାର ଯେଉଁ 102, ଏଇଟା ହେଉଛି ପୁରା ଇତିହାସରେ ଏଇଟା ଏକ ବିରଳ। ମାନେ ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନଥିଲା ଯେ 100ରୁ ପୁଣି ଅଧିକ ମାର୍କ, ଟୋଟାଲ୍ ମାର୍କ 100, 100ରୁ ପୁଣି ଅଧିକ ମାର୍କ ଆଣୁଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ତ ଏଥିଲାଗି ବହୁତ ଆନ୍ଦୋଳନ ହେଇଥିଲା। ମାନେ ବହୁତ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ମଧ୍ୟ ଏହା କ'ଣ ବ୍ୟାପ୍ତ ହୋଇଯାଇଥିଲା ଯେ ସିଏଚ୍ଏସ୍ଇର ତ୍ରୁଟିକୁ ନେଇକି। ତ ଏହି ଯେଉଁ ମେଟର୍ ହେଇଥିଲା, ଏ ମେଟର୍ର ସମାଧାନ ପାଇଁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ସବୁ ସମସ୍ତ ପ୍ରିନ୍ସିପାଲ୍ମାନଙ୍କ ପାଖକୁ ଏ ନୋଟିସ୍ଟି ପଠାଇଛନ୍ତି। ତ କେବଳ ମାର୍କରେ କୌଣସି ଏରର୍ ଥିଲେ ସେଥିଲାଗି ନୁହେଁ, ତୁମର ଯେକୌଣସି ଏରର୍ ଯଦି ଅଛି ତୁମ ମାର୍କ ସିଟ୍ରେ, ତାହେଲେ ତୁମେମାନେ ଯାଇକି ପ୍ରିନ୍ସିପାଲ୍ଙ୍କ ସହିତ କଣ୍ଟାକ୍ଟ କର। ତୁମ ଫାଇନାଲ୍ ରେଜଲ୍ଟ ଯେତେବେଳେ ଆସିବ ବା ଓରିଜିନାଲ୍ ସାର୍ଟିଫିକେଟ୍ଟା ଯେତେବେଳେ ଆସିବ, ସେଠାରେ ତୁମର କରେକ୍ସନ୍ ହେଇକି ଆସିଯିବ। ତ ଏତିକି ଥିଲା ବର୍ତ୍ତମାନ ପାଇଁ କିଛି ନୂଆ ଅପଡ଼େଟ୍। ଅପଡ଼େଟ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇଁ। ରହିଲି, thank you.